ଜ୍ଞାନରଞ୍ଜନ ରାୟ ନଖରାରୁ ଆସିଛି। ଜ୍ଞାନରଞ୍ଜନ ରାୟ ନଖରା ପୁରା ଏକଦମ କଟକ ଭୁବନେଶ୍ୱର ମଧ୍ୟସ୍ଥଳୀ। ସାର୍ ନଖରା ପାଖରେ କୋଉ ଗାଁ? ଗୋହଳ। ଗୋହଳ ସେ ଆହୁରି ପୁରା। ଆଚ୍ଛା ହଉ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି? ଅନୁଭୂତି ତ ମହାପ୍ରଭୁଙ୍କର କହିଲେ କିଛି ଅପାମ ସରିବ ନାହିଁ। କ'ଣ କହିବି ମହାପ୍ରଭୁଙ୍କ କଥା, ଥରେ ଆମର ଯେଉଁ ଲକଡାଉନ ପିରିୟଡ଼ରେ ବାପା କ'ଣ କରୁଥିଲେ, ବାହାରେ ଛିଡ଼ା ହେଇଥିଲେ। ବାପା ବାହାରେ ଛିଡ଼ା ହେଇଛନ୍ତି ମାନେ କୁକୁର ଟିକେ ଟିକେ ବୁଲାଉଥାନ୍ତି। ମୋ ମାଆଙ୍କର ତ ପ୍ରଭୁଙ୍କର ସେ ପୁରା ପୁରା ସେ ଭକ୍ତ। ମା କ'ଣ, ସମସ୍ତେ ଆମର ଭକ୍ତ। ବାବା ଯାଇଛନ୍ତି, ଗୋଟେ ଗାଡ଼ିବାଲା ଆସିଲା, ତାଙ୍କୁ ବାଡ଼େଇଦେଲା, ତାଙ୍କର ତିନି ଖଣ୍ଡ ହୋଇଗଲା, ଗୋଡ଼ ହାତ କାନ୍ଧ ତିନି ଖଣ୍ଡ ହୋଇଗଲା। ଆମେ ସେ ମହାପ୍ରଭୁଙ୍କୁ ଡାକିକି ଯାଇଥିଲୁ ମୋ ମନ୍ଦିର, କେମିତି କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ମୋ ବାପା ବହୁତ ସୁସ୍ଥ, ବାପାଙ୍କର ଏବେ ବହୁତ ସୁସ୍ଥ, ଚାଲୁଛନ୍ତି ବୁଲୁଛନ୍ତି, ଆମ ଆଖି ଆଗରେ ଅଛନ୍ତି, ସେ କିଛି ନ କରନ୍ତୁ ଆମ ପାଖରେ ତ ଅଛନ୍ତି। ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ କଥା କହିବି, କ'ଣ ମୋ ଭଉଣୀ ଏମିତି ପୁରୀ ଆସିଥିଲେ 2012 ମସିହାରେ, ପୁରୀରୁ ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି, ପାହାଡ଼ ନିକଟରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ବି ସେଇ ମହାପ୍ରଭୁଙ୍କ ଆଶୀର୍ବାଦରୁ ସିଏ ବି ବହୁତ ମାନେ ଅଳ୍ପେ ଅଳ୍ପକେ ମାନେ ଏବେ ପୁରା ସେ ସୁସ୍ଥ, ତାର ବି ଗୋଡ଼ ହାତ ଭାଙ୍ଗି ଯାଇଛି, କିନ୍ତୁ ସେ ଚଲାବୁଲା କରୁଛି। ମହାପ୍ରଭୁ ତାଙ୍କୁ ବହୁତ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏମିତି ତ ମହାପ୍ରଭୁଙ୍କୁ ନାଁ କହିଲେ ସରିବନି, କ'ଣ କହିବି ଆଉ ମହାପ୍ରଭୁଙ୍କ କଥା। ଯେତେବେଳେ ସବୁଦିନ ତ ଇଚ୍ଛା ହେଉଛି ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରିବା ପାଇଁ, ବହୁତ ଦିନ ହେଲା ଭାବିଥିଲେ ଆସିବା ପାଇଁ, ଆଜି ମହାପ୍ରଭୁ ଡାକିଛନ୍ତି, ତାଙ୍କ ଡୋରି ଲାଗିଛି, ଆସିଛି। ଆଉ ନମିତା ମ୍ୟାଡ଼ାମ ଅଗ୍ରହାଳ ସାଙ୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଯେଉଁ ଜୟ ଜଗନ୍ନାଥ ଟିଭିରେ କରିଥିବାରୁ, ଆମେ ସକାଳୁ ଉଠିଲେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ, ରାତିରେ ଶୋଇଲା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖୁ, ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପଟା ଦେଖୁ, ସନ୍ଧ୍ୟା ଆଳତୀ ପତିଦେବମାନଙ୍କର ଦେଖୁ, ସବୁ ଦେଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ସନ୍ଦେଶ ଆଉ ଅନୁଭୂତି ମଧ୍ୟ। ବାପାଙ୍କର ଆକ୍ସିଡେଣ୍ଟ, କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ସୁସ୍ଥ। ଏ ଗୋଟିଏ ଗୋଟିଏ ଆକସ୍ମିକ ଦୁର୍ଘଟଣା ମହାପ୍ରଭୁ ଏମିତି ଦେଇଦିଅନ୍ତି, ବୋଧ ହୁଏ ତାଙ୍କ ପ୍ରତି ବେଶୀ ଆମେ ଆକୃଷ୍ଟ ହେବା ପାଇଁ, କାରଣ ସେ ସମୟରେ ଆପଣ ଯେଉଁଭଳିଆ ମହାପ୍ରଭୁ ଡାକିଲେ। ଆଜ୍ଞା ଆଜ୍ଞା, ମହାପ୍ରଭୁ ଡାକିଛୁ କ'ଣ ମାନେ ତାଙ୍କ ପାଖରେ ଲୀନ ହେଇଯାଇଥିଲୁ, ଆଉ ସେ ଯେଉଁ ପ୍ରକାର ଆମକୁ ବଞ୍ଚେଇଛନ୍ତି, ଆଉ ଭଗବାନ ଆଉ କେହି ସେମିତି ମାନେ ହୃଦୟରୁ ତାଙ୍କ ପାଇଁ ଅଶେଷ କରୁଣା। ସିଏ ତ ତାଙ୍କର ଘଣ୍ଟ ଇଏ ଛାୟା ତଳେ ଆମେ ଅଛେ, ଆଉ ତାଙ୍କ ବିଷୟରେ ଆଉ କ'ଣ ବି କହିବି। ନିଶ୍ଚିତ। ସାର୍ ଆପଣ କ'ଣ କରନ୍ତି? ମୁଁ ବିଜନେସ୍ କରେ, ଆଉ ବିଜନେସ୍ କରେ ଆସିଛି। 8 ଦିନ ହେଲା ଭାବିଥିଲି ଆସିବି ବୋଲିକି, ଆଜି ଆସିଛି ଫ୍ୟାମିଲି ଧରିକି। ବାପା ମା ଅଛନ୍ତି, କାରଣ ବାପା ଆସିପାରୁନାହାନ୍ତି ଗାଡ଼ିରେ, ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ। ଆମେ ଗଲେ ମାଆଙ୍କୁ ନେଇକି ଆସିବେ। ଆପଣ ଗଲେ ମାଆଙ୍କୁ ନେଇକି ଆସିବେ, ଦର୍ଶନ କରିବେ, ବାପାଙ୍କ ପାଇଁ ମହାପ୍ରସାଦ ନେଇକି ଯିବେ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ମାନେ ଆମେ ଆଗେ ଜାଣିନଥିଲୁ, ମୋ ମାଉସୀ ଘର ହେଉଛି ମର୍ଚେଣ୍ଟ ସାହି, ଆଉ ପିଇସୀ ଘର ହେଉଛି ଏଇ ହୋଟେଲଟା ଆଗରେ, ତାଙ୍କର ତାଙ୍କ ଘରକୁ ବି ଯିବୁ ସେଇ କହିବାରୁ ତାଙ୍କ ଚ୍ୟାନେଲ ନମ୍ବର ନେଇ ସବସ୍କ୍ରାଇବ କରିକି ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଲାଗୁଛି, ରାତି ଶୋଇଲା ବେଳକୁ ଲାଗୁଛି। ଆମର ମୋ ପୁଅ ବି ସେ ବି ଜୟ ଜଗନ୍ନାଥ ଟିଭି ଦେଖୁଛି, ଜୟ ଜଗନ୍ନାଥ ଟିଭି ଦେଖୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।